ଗଜପତି ଜିଲ୍ଲା ଆମ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ ଗଜପତି ଜିଲ୍ଲାର ସଦର ମହକୁମା ପାରଳା ଖେମୁଣ୍ଡିଠାରେ ଆମ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଶ୍ରୀକରଣ ସାହି ସ୍ଥିତ ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ଜିଲ୍ଲା ପର୍ଯ୍ୟବେକ୍ଷକ ଦୁର୍ଗା ପ୍ରସାଦ ଦାସ ଉପସ୍ଥିତ ଥିଲେ। ରାଜ୍ୟରେ 2000ରୁ 2009 ମସିହା ପର୍ଯ୍ୟନ୍ତ ବିଜେଡି ବିଜେପିର ମେଣ୍ଟ ସରକାର ରହିଥିଲା ଏବଂ ତାପରେ ବିଚ୍ଛେଦ ହୋଇଥିଲା। ତାପରଠାରୁ ବିଜେଡି ବିଜେପି ପରସ୍ପର ମଧ୍ୟରେ ପ୍ରତିଦିନ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ ତାହା ଲୋକ ଦେଖାଣିଆ ବାସ୍ତବରେ ଉଭୟ ଦଳ ମଧ୍ୟରେ ଭିତ୍ତିରିଆ ଅଘୋଷିତ ମେଣ୍ଟ ରହିଛି ବୋଲି କହିଥିଲେ। ଆମ ଆଦମୀ ପାର୍ଟି ହିଁ ଓଡ଼ିଶାର ଏକମାତ୍ର ବିକଳ୍ପ ହେବ ବୋଲି ଜିଲ୍ଲା ଆବାହକ ଶ୍ରୀ ଭଞ୍ଜ ସାମନ୍ତ ଓ ରାଜ୍ୟ ଉପସଭାପତି ଶ୍ରୀ ଦାସ କହିଥିଲେ। ଆମ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିକାଶ ମଡେଲ ସମଗ୍ର ଦେଶର ଜନମାନସରେ ଆଦୃତ ହେବାର ଲାଗିଛି। ଓଡ଼ିଶାରେ ନିଜର ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ଦଳ ତରଫରୁ ଖସଡ଼ା ପ୍ରସ୍ତୁତ କରାଯାଇଛି। ଏହି କ୍ରମରେ ଗଜପତି ଜିଲ୍ଲାରେ ତୃଣମୂଳ ସ୍ତରରୁ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି କରାଯାଇଛି। କଳା ସଂସ୍କୃତି କ୍ଷେତ୍ରରେ ସମଗ୍ର ରାଜ୍ୟରେ ଗଜପତି ଜିଲ୍ଲାର ଅତୁଳନୀୟ ଅବଦାନ ରହିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଜିଲ୍ଲା ଗଠନ ହେବାର 30 ବର୍ଷ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଳା ସଂସ୍କୃତିର ବିକାଶ ପାଇଁ ସଂସ୍କୃତି ଭବନଟିଏ ନିର୍ମାଣ ହୋଇପାରିନାହିଁ। ଆମେ ଆମ ଆଦମୀ ଆସିଗଲାଣି, ଆମ ଆଦମୀ ମାନେ ସାଧାରଣ ଲୋକଙ୍କର ଦଳ। ଇଏ ଆପଣମାନଙ୍କୁ ସିନା ଖାଇବାକୁ ଦେଇପାରିବନି, କେଉଁଠି ପଇସା ଦେଇପାରିବନି, କିନ୍ତୁ ଆପଣଙ୍କ କାମ ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ରୂପାୟନ କରିବ, ଏଇ ବିଶ୍ୱାସ ନେଇକି ଆମେ ଚାହୁଁଛୁ। ଦେଖନ୍ତୁ, ଇଏ ଗୋଟେ ସରକାର 22 ବର୍ଷ ହେଲାଣି ଯେଉଁ ସରକାର ବସିଛି, ଇଏ ଆଜି ଜାଣିବି ପାରୁନାହାନ୍ତି ଓଡ଼ିଶାରେ ଯେଉଁ ସମ୍ବଳ ଅଛି ତା କେମିତି ସଦୁପଯୋଗ କରାଯିବ। ଆକୁ 100 ବର୍ଷ ପୂର୍ବରୁ ଆମ ନେତୃତ୍ୱମାନେ ଏଇ ନେତୃତ୍ୱ ଦେଖେଇ ଯାଇଥିଲେ। ଆପଣ ଜାଣିଥିବେ ଗଜପତି ଜିଲ୍ଲାରେ ବଡ଼ ବଡ଼ ପୋଖରୀ, ଏଠି ପାରଳା ମହାରାଜ 7ଟି ପୋଖରୀ ବନେଇଥିଲେ। ସେ ରାମସାଗର, ସୀତାସାଗରଠୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ ସାଗର ବନେଇଥିଲେ। କାହିଁକି ବନେଇଥିଲେ? ତା କାରଣ ଯେମିତି ଏଠି ପାଣିର ଅସୁବିଧା ହେବନି। କିନ୍ତୁ ଆପଣ ଦେଖିବେ ଜଳସେଚନ ଆଜି ସମ୍ପୂର୍ଣ୍ଣ ରୂପେ ପଛରେ। କଳା ସଂସ୍କୃତି କଥା ଆପଣ କହୁଥିଲେ, କଳା ଲାଗି ପ୍ରସିଦ୍ଧ ହେଉଛି ଗଜପତି ଜିଲ୍ଲା, କିନ୍ତୁ ଏଠି ସଂସ୍କୃତି ଭବନ ଦୂରର କଥା। ଏଇ କଳାକୁ ପ୍ରୋତ୍ସାହନ ଦିଗରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନିଆଯାଇ ନାହିଁ। ତେଣୁ ଆମେ ଭାବୁଛୁ, ଆମେ ତ ବର୍ତ୍ତମାନ ନୂଆ, ଆମେ ମାତ୍ର 8 ବର୍ଷର ଶିଶୁ, ସାରା ଭାରତବର୍ଷରେ ନୂଆ ଦଳ ତିଆରି ହୋଇଛି, କିନ୍ତୁ ତାପରେ ବି ଆମେ ଆସ୍ଥାଭାଜନ ହୋଇଛୁ ଆପଣମାନଙ୍କ ପାଖରେ। ଆଗାମୀ ଦିନେ ଆସ୍ଥାଭାଜନ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ହେବ। ଯାହା ସମସ୍ୟା ରହିଛି ଆମେ ତାକୁ ପୂରଣ କରିବୁ, ଏ ଦିଗରେ ଆଗକୁ ନିଶ୍ଚିତ ଭାବରେ ବଢ଼ିବୁ। ସମସ୍ୟା ତ ରହିଛି ଜର୍ଜରିତ ପୁରା ଗଜପତି ଜିଲ୍ଲା, ଆମେ ଏ ସମସ୍ୟାକୁ ନିଶ୍ଚିତ ଭାବରେ ମାନେ ପୂରଣ କରିବୁ ଏବଂ ଆଗାମୀ ଦିନରେ ସାଧାରଣ ଲୋକଙ୍କୁ ଆସ୍ଥାଭାଜନ ନିଶ୍ଚୟ ହେବ। ଏଇଟା ମାନେ ମୁଁ ବୁଝିପାରୁନି, ଏଠି ମୁଁ ଭାବୁଛି ଆମ ନେତୃତ୍ୱ, ଆମ ଯେଉଁମାନେ ନେତୃତ୍ୱ ଥିଲେ ଏମାନଙ୍କର ମାନସିକତାର ଅଭାବ ଯୋଗୁଁ ହିଁ ଏ କାମ ହେଇପାରିଲାନି। 29 ଜିଲ୍ଲା ଯଦି ହେଲା, କାହିଁକି ହେଇପାରିଲାନି ଗଜପତି ଜିଲ୍ଲାରେ? ଏ କଥା ଆପଣମାନଙ୍କ ଭଳିଆ ସାମ୍ବାଦିକ ନେତୃତ୍ୱଙ୍କୁ ପଚାରନ୍ତୁ, ଯେଉଁ ନେତା ବର୍ଷ ବର୍ଷ ଧରି ଆମଠାରୁ, ସାଧାରଣ ଲୋକଙ୍କଠାରୁ ଭୋଟ୍ ନେଇକି ଆଙ୍କୁ ନିର୍ଯାତନା ଦେଇ ଆସିଛନ୍ତି, ଭାଇ ଭୁବନେଶ୍ୱରରେ ଦିଲ୍ଲୀରେ ବସୁଛନ୍ତି, ସାଧାରଣ ଲୋକଙ୍କୁ ଭୁଲି ଯାଇଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ସାଙ୍ଗରେ ନାହାନ୍ତି, ଏ ପ୍ରଶ୍ନ ତାଙ୍କୁ ପଚାରିବେ। ଆଗାମୀ ଦିନେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆମେ ବି ସାଧାରଣ ଲୋକଙ୍କ ପାଖରେ ରଖିକି ଆସ୍ଥାଭାଜନ ହେବୁ। ସେହିଭଳି କ୍ରୀଡ଼ା ଓ ଭିତ୍ତିଭୂମିର ବିକାଶ ପାଇଁ ସେହିଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଜିଲ୍ଲାର ସମସ୍ତ 7ଟି ପଞ୍ଚାୟତ ସମିତିରେ ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଅଧପାନ୍ତରିଆ ରହିଥିବା ବେଳେ ସଦର ମହକୁମା ପାରଳା ଖେମୁଣ୍ଡିଠାରେ ଗଜପତି ଷ୍ଟାଡିୟମରେ ଖେଳାଳି ସକାଶେ ପାଣିର ବ୍ୟବସ୍ଥା କରାଯାଇ ନାହିଁ। ଏଥିପାଇଁ ରାଜ୍ୟ ସରକାରଙ୍କ ସମେତ ଜିଲ୍ଲାର ଜନପ୍ରତିନିଧି ସ୍ଥାଣୁ ଓ ଅପାରଗତା ସମପରିମାଣରେ ଦାୟୀ ବୋଲି ଆମ ଆଦମୀ ପାର୍ଟି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟ ପ୍ରଧାନ, ଜିଲ୍ଲା କମିଟି ସଦସ୍ୟ ପାଇଲା ମୁରଲୀ କ୍ରିଷ୍ଣାଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଜପତି ଇପିରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।